ବର୍ତ୍ତମାନ ଆମେ ପହଞ୍ଚୁ କନିଜ ଢାବାରେ ଏଠି ଖାଇବା ଖାଇବା ଅର୍ଡ଼ର ହେଇଛି ଆମର ଆସିନି ଆହୁରି ଖାଇବା ଅର୍ଡ଼ର ଆସିବ ଦେଖନ୍ତୁ କେତେ ଭିଡ଼ ଅଛି କନିଜ ଢାବା ସିଧା ଭୈରବରେ ଗାଡ଼ି ଆସିଲା କନିଜ ଢାବା ଏଠୁ ଖାଇବୁ ଖାଇଲା ପରେ ଆମ ଗାଡ଼ି ଯିବ ସିଧା ଗୋପାଳପୁର ଯିବ ଗୋପାଳପୁରରୁ ଗାଡ଼ି ବାହାରିବ ତାକୁ କ'ଣ ଚିହ୍ନିବ ବୁଲିବା ଆଉ ଖାଇବା ବର୍ତ୍ତମାନ ଅର୍ଡ଼ର ହେଇଛି ଆସିନି ଏବେ ଦେଖନ୍ତୁ ଖାଇବାକୁ ବସି ମୋବାଇଲ ଚିପ୍ସ ଆମ
next video must start up. Every day, friends.